ନମସ୍କାର, ସୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚୁଡ଼ା ଓ ସୁଜିର ଗୋଟେ ଜଳଖିଆ ରେସିପି ବନେଇବି। ଆପଣ ସକାଳର ବ୍ରେକଫାଷ୍ଟରେ ରେସିପିଟିକୁ ବନେଇକି ଖାଇପାରିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ଗୋଟେ କପ୍ ଚୁଡ଼ା ମୁଁ ନେଇଛି, ତାକୁ ଭଲ ଭାବରେ ଧୋଇକି ପାଣିରେ ବତୁଳେଇ ଦେଇଛି। ଆକୁ ଏବେ ଆମେ ପାଣିରୁ ଚୁପୁଡ଼ିକି ଗୋଟେ ବାଲ୍କୁ କାଢ଼ି ନେବା। ଚୁଡ଼ାକୁ ଭଲ ଭାବରେ ଚକଟିବା। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଠି ମୁଁ ସିଝେଇକି ନେଇଯାଇଛି। ଗୋଟେ ଗ୍ରେଟର୍ ସାହାଯ୍ୟରେ ଆକୁ ଗ୍ରେଟ୍ କରି ଦେଇଦେବା। ଆକୁ ଆଉ ଟିକେ ଭଲ ଭାବେ ଚକଟି ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଥିଲି, ଆ ଦେହରେ ପକାଇଦେବା। 2ଟା କଞ୍ଚା ଲଙ୍କା କାଟିକି ନେଇଥିଲି, ଆକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଗରମ ମସଲା। ଆକୁ ପକାଇ ଭଲ ଭାବରେ ଚକଟିବା। ଏଠି ଆମର ଚକଟାଟି ପ୍ରସ୍ତୁତ ହୋଇଯାଇଛି। ଗୋଟେ ଥାଳି ନେଇଛି, ଥାଳିରେ କିଛି ରିଫାଇନ୍ ତେଲ ଲଗେଇ ଥାଳିର ଚାରିପଟେ କିଛି ରିଫାଇନ୍ ତେଲ ଭଲ ଭାବରେ ଲଗେଇ ଦେଉଛି। ମିକ୍ସଚରକୁ ନେଇ ଏବେ ଆମେ ଟିକେ ହାତରେ ପ୍ରେସ୍ କରିବା, ଚାରିକଣିଆର ସେପ୍ ଦେବା। ଆକୁ ବେଶୀ ପତଳା କରିବାନି, ମୋଟା ରଖିବା। ଆକୁ ମୁଁ ଭଲ ଭାବରେ ଚାରିକଣିଆ ସେପ୍ ଦେଇଦେଇଛି। ଆକୁ ଆମେ ଏହିପରି ଭାବେ ଛୁରୀ ସାହାଯ୍ୟରେ କାଟିବା। ଏହିପରି ଭାବେ ଆମେ ସ୍କୋୟାର ସାଇଜରେ କାଟିବା। ଆପଣ ଚାହିଁଲେ ଗୋଲ ବି କରିପାରିବେ। ଏବେ ଆମେ ଗୋଟେ ପିସ୍ ଛୁରୀରେ କାଢ଼ିକି ଦେଖିବା। ଯେହେତୁ ଥାଳିରେ ମୁଁ ତେଲ ଲଗେଇଥିଲି, ଗୋଟେ ପିସ୍ ଆରାମସେ କାଢ଼ି ନେଇଛି। ଗୋଟେ ଅଧା କପ୍ ମୁଁ କର୍ଣ୍ଣଫ୍ଲୋର୍ ନେଇଛି, ଆର ଗୋଟେ ବେଟର୍ ତିଆରି କରିବା। ଅଳ୍ପ ଟିକେ ପାଣି ଦେଇ ଆ ଦିହରେ ଆକୁ ଭଲ ଭାବରେ ଗୋଳାଇ ନେବା। ବେଟର୍ ଟିକେ ବେଶୀ ମୋଟା କରିବାନି, ବେଶୀ ପତଳା କରିବାନି, ମିଡ଼ିୟମ୍ ରଖିବା। ସ୍ୱାଦ ଅନୁସାରେ ଲୁଣ ଆ ଦିହରେ ପକାଇଦେବା। ଆକୁ ଭଲ ଭାବରେ ଗୋଳାଇ ନେବା। ଏଠି ମୁଁ ହାଫ୍ କପ୍ ସୁଜି ନେଇଛି। ଗୋଟେ ପିସ୍ ନେଇକି ଆକୁ ବେଟର୍ଟିରେ ବେଟର୍ ଭଲ ଭାବରେ କର୍ଣ୍ଣଫ୍ଲାୱାର ବେଟର୍ରେ ଲଗେଇଦେବା। ଏବେ ଆମେ ସୁଜିରେ ୟାକୁ ଲଗେଇବା। ଆ ଦିହରେ ଆମେ ଏବେ ସୁଜି ଲଗେଇଦେବା ଭଲ ଭାବରେ ଚାରିପଟେ, ଏହିପରି ଭାବରେ। ଏଠି ଆମର ଗୋଟେ ପ୍ରସ୍ତୁତ ହୋଇଯାଇଛି। ଏହିପରି ଭାବରେ ମୁଁ ସବୁ କରିନେଇଛି। ଏବେ ଆମେ ଚାଲନ୍ତୁ ଆକୁ ଫ୍ରାଏ କରିବା। ଏଠି ପ୍ୟାନ୍ଟିକୁ ବସେଇ ଗରମ କରି ଆ ଦେହରେ କିଛି ରିଫାଇନ୍ ତେଲ ଦେଇଦେଇଛି। ଏବେ ଆମେ ଗୋଟି ଗୋଟି କରି ଆ ଦେହରେ ତେଲରେ ପକାଇଦେବା। ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆକୁ ଫ୍ରାଏ କରିବା। ଆକୁ ଟିକେ ଏବେ ଲେଉଟେଇ ଦେବା। ଏଠି ଆମର କେତେ ସୁନ୍ଦର ଭାବେ ହେଇ ଆସିଲାଣି ଦେଖନ୍ତୁ। ଏଠି 5-6 ମିନିଟ୍ ୟାକୁ ଫ୍ରାଏ କଲା ପରେ କେତେ ସୁନ୍ଦର କଲର୍ ଚେଞ୍ଜ ହେଇଯାଇଛି। ଏଠି ଆମର କଟଲେଟ୍ ଅଲରେଡ଼ି ହେଇଯାଇଛି, ୟାକୁ ଆମେ ବାହାର କରି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବେ କଟଲେଟ୍ ଏଇଠି ହେଇ ରେଡ଼ି ହେଇଯାଇଛି। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।